Hello friends, welcome to my channel BR Knowledge School। ବର୍ଷା ଋତୁ ଓ ଶୀତ ଋତୁରେ ଥଣ୍ଡା, ସର୍ଦ୍ଦି, କାଶ, କଫ ହେବା ଏକ ଅତି ସାଧାରଣ କଥା ହୋଇଥାଏ। ଆଉ ସାଧାରଣତଃ ଥଣ୍ଡା ସର୍ଦ୍ଦି ହେଲେ ବହୁତ ଲୋକ ସାଙ୍ଗେ ସାଙ୍ଗେ ଏଲୋପାଥିକ୍ ମେଡ଼ିସିନ ବ୍ୟବହାର କରିଥାନ୍ତି। କିନ୍ତୁ ଏଲୋପାଥିକ୍ ମେଡ଼ିସିନ ବ୍ୟବହାର କରିବା ଦ୍ୱାରା ତା'ର କିଛି ସାଇଡ଼୍ ଏଫେକ୍ଟ ଦେଖାଦେଇଥାଏ। ସେଥିପାଇଁ ଆମେ ଘରୋଇ ଉପଚାର କଲେ ବେଶୀ ଭଲ ହୁଏ। ଯେମିତିକି ତୁଳସୀ ପତ୍ର, ଅଦା ରସ, ମହୁ, ଏଇସବୁ ସାଧାରଣତଃ ଲୋକମାନେ ମଧ୍ୟ ଘରେ ବ୍ୟବହାର କରିଥାନ୍ତି। କିନ୍ତୁ ମୁଁ ଆଜି ଆଉ ଗୋଟେ ତା'ଠାରୁ ବହୁତ ପାୱାରଫୁଲ୍ ମେଡ଼ିସିନ ବିଷୟରେ କହିବି, ତାହା ହେଲା ବାସଙ୍ଗ। ଏହି ଗଛଟିକୁ ଆପଣମାନେ ଅତି ସହଜରେ ଚିହ୍ନି ପାରିବେ। ଏହି ଗଛଟି ଟିକେ ବୁଦାଳିଆ ହୋଇଥାଏ ଏବଂ ଏହାର ଫୁଲ ଗୁଡ଼ିକ ଧଳା ରଙ୍ଗର ହୋଇ ସ୍ପାଇକ୍ରେ ଆସିଥାଏ। ଏଥିରେ ଗୋଟେ ପ୍ରକାର ଭୋଲାଟାଇଲ୍ ଅଏଲ୍ ଥାଏ ଏବଂ କିଛି ଆକ୍ଟିଭ୍ ବାୟୋକେମିକାଲ୍ସ ରହିଥାଏ, ଯେମିତିକି ଭାସିସିନ୍, ଭାସିକଲ୍ ଆଦି, ଏବଂ ଏହାଦ୍ୱାରା ଏହାର ମେଡ଼ିସିନାଲ୍ ପ୍ରପର୍ଟି ଆସିଥାଏ। ଏହାର ପତ୍ର ଗୁଡ଼ିକ ତିକ୍ତ ଲାଗିବା ଯୋଗୁଁ ବା ପିତାଳିଆ ଲାଗିବା ଯୋଗୁଁ ଗୋରୁ, ଛେଳି ଆଦି ଏହାର ପତ୍ରକୁ ଖାଇନଥାନ୍ତି। ସେଥିପାଇଁ ଦେଖିବେ, ସାଧାରଣତଃ ଗାଁ ଗହଳିରେ ହେଉ ବା ସହରରେ ଏହି ଗଛଟିକୁ ଗ୍ରୀନ୍ ଫେନ୍ସିଂ ବା ବାଡ଼ରେ ଲଗାଇଥାନ୍ତି। ଏହାର ପତ୍ର ଗୁଡ଼ିକ ଦେଖିବ ଟିକେ ଲମ୍ବାଳିଆ ହୋଇଥାଏ। ଏହି ଗଛର ଇଂଲିଶ ନେମ୍ ହେଉଛି ମାଲାବାର not, ଆଉ ହିନ୍ଦୀରେ ଏହାକୁ ଅଡୁସା, ସାଂସ୍କ୍ରିଟରେ ଭାସକ। ଆଚାର୍ଯ୍ୟ ଚରକ ଓ ସୁଶ୍ରୁତଙ୍କ ମତରେ ଏହି ଗଛଟି କାଶ, କଫ, ଶ୍ୱାସ, ବ୍ରଙ୍କାଇଟିସ୍, ଯକ୍ଷ୍ମା ଆଦି ରୋଗର ମହୌଷଧି ହୋଇଥାଏ। ତ ଆଜି ଆମେ ଜାଣିବା ବାସଙ୍ଗ ପତ୍ର ବା ବାସଙ୍ଗ ଗଛକୁ ଆମେ କିପରି ଭାବରେ ବ୍ୟବହାର କଲେ ସର୍ଦ୍ଦି, କାଶ, କଫ, ଶ୍ୱାସରୁ ରକ୍ଷା ପାଇପାରିବା। ତାକୁ ଛାଡ଼ିଦେଲେ ଏହା ଅନ୍ୟ କିଛି ରୋଗରେ ମଧ୍ୟ ବ୍ୟବହାର ହୋଇଥାଏ, ସେ ବିଷୟରେ ମଧ୍ୟ ଜାଣିବା। ବାସଙ୍ଗ ଗଛର ପଞ୍ଚାଙ୍ଗକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଏହାର ପତ୍ର, ଫୁଲ, ଛେଲି ଓ ଚେରକୁ ଆମେ ଔଷଧ ରୂପେ ବ୍ୟବହାର କରିଥାଉ। ସର୍ଦ୍ଦି, କାଶ, କଫ, ଶ୍ୱାସ ଆଦିରେ ଆମେ ଏଇ ଗଛଟିକୁ କିପରି ଭାବରେ ବ୍ୟବହାର କରି ସେଥିରୁ ଭଲ ହୋଇପାରିବା, ସେ ବିଷୟରେ ଆସନ୍ତୁ ଜାଣିବା। କିଛି ବାସଙ୍ଗ ପତ୍ର ନେଇ ଏହାକୁ ବାଟି ଦିଅନ୍ତୁ ବା ଛେଚି ଦିଅନ୍ତୁ। ଛେଚି ସେଥିରୁ ରସ ବାହାର କରନ୍ତୁ। ସେଥିରୁ 2 ଟି ସ୍ପୁନ୍ ବା 10 ଏମ୍ ଏଲ୍ ପର୍ଯ୍ୟନ୍ତ ରସ ବାହାର କରନ୍ତୁ ଏବଂ ସେଥିରେ ମହୁ 5 ଏମ୍ ଏଲ୍ ବା 1 ଟି ସ୍ପୁନ୍ ମହୁ ମିଶାଇ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ଆପଣ 7 ଦିନ ଯଦି ସେବନ କରୁଛନ୍ତି, ତାହେଲେ ଥଣ୍ଡା, କାଶ, ସର୍ଦ୍ଦି ଯେତେକ ସବୁ ରୋଗ ଏ ନିଶ୍ଚୟ ଭଲ ହେବ। କଫ ଗୁଡ଼ିକ ତରଳିକିରି ବାହାରିଯିବ, ତେଣୁ ଆପଣଙ୍କୁ ଆରାମ ଲାଗିବ। ବାସଙ୍ଗ ଚେରକୁ ନେଇକି ତାର କ୍ୱାଥ ଯଦି କରିକି ମଧ୍ୟ ଦିନକୁ 2ଥର ଲେଖା ପିଇବେ, ତାହେଲେ ମଧ୍ୟ ଥଣ୍ଡା, ସର୍ଦ୍ଦି, କାଶରେ ଉପକାର ମିଳିଥାଏ। 10 ଗ୍ରାମ ବାସଙ୍ଗ ଚେର ନେଇ ସେଥିରେ 60 ଏମ୍ ଏଲ୍ ପର୍ଯ୍ୟନ୍ତ ପାଣି ମିଶାନ୍ତୁ। ତାକୁ ଅଳ୍ପ ଆଞ୍ଚରେ ଧୀରେ ଧୀରେ ସିଝାନ୍ତୁ। ସିଝିଲା ପରେ ପାଣି ଅଧା ରହିଗଲେ, ମାନେ 30 ଏମ୍ ଏଲ୍ ରହିଗଲେ, ଏହାକୁ ଓହ୍ଲାଇ ଦିଅନ୍ତୁ ଏବଂ ଥଣ୍ଡା କରି ତାକୁ ପିଅନ୍ତୁ। ଯଦି କୌଣସି ସ୍ଥାନରେ ଆପଣ ବାସଙ୍ଗ ପତ୍ର ତାଜା ପାଉନାହାନ୍ତି, ତାହେଲେ ଛାଇରେ ଶୁଖାଯାଇଥିବା ଏହାର ଫୁଲକୁ ଚୂର୍ଣ୍ଣ କରି ସେଥିରୁ 10 ଗ୍ରାମ ନିଅନ୍ତୁ ଏବଂ ସେଥିରେ ମହୁ 1 ଚାମଚ ମିଶାଇ ଚାଟି ଚାଟି ଖାଇଲେ ମଧ୍ୟ ଥଣ୍ଡା, ସର୍ଦ୍ଦି, କାଶରେ ଉପକାର ମିଳିବ। 8 10ଟି ବାସଙ୍ଗ ପତ୍ର ନେଇ ସେଥିରେ ମିଶ୍ରି ଓ ଗୋଲମରିଚ ଗୁଣ୍ଡ 1 ଚାମଚ ଲେଖାଏଁ ମିଶାଇକି ତାକୁ ଯଦି ସିଝାଇ 2ଥର ଲେଖା ଦିନକୁ ପିଇବେ, ତାହେଲେ ମଧ୍ୟ ସର୍ଦ୍ଦି, କାଶ, କଫ ସବୁ ଭଲ ହୋଇଥାଏ। ଶ୍ୱାସ ରୋଗ ପାଇଁ ମଧ୍ୟ ଏହା ବହୁତ ଉପକାରୀ ହୋଇଥାଏ। ବାସଙ୍ଗ ଫୁଲକୁ ଯଦି ଆପଣ ଘିଅରେ ଭାଜି ଖାଉଛନ୍ତି, ଦିନକୁ 2ଥର ଲେଖା ଖାଆନ୍ତୁ, ଦେଖିବେ ଶ୍ୱାସ ରୋଗରେ ବହୁତ ଉପକାର ପାଇବେ। ଶ୍ୱାସ ରୋଗରେ ବାସଙ୍ଗ ଗଛର ଛେଲିକୁ ନେଇ ତା'ର ଚୂର୍ଣ୍ଣ 10 ଗ୍ରାମ ନିଅନ୍ତୁ ଏବଂ ସେଥିରେ 1 ଚାମଚ ମହୁ ମିଶାଇ ତାକୁ ମଧ୍ୟ ଚାଟି ଚାଟି ଖାଇଲେ ଶ୍ୱାସରେ ଆପଣ ଭଲ ଲାଭ ପାଇପାରିବେ। ବାସଙ୍ଗ ଗଛର ପଞ୍ଚାଙ୍ଗ ବା ସମ୍ପୂର୍ଣ୍ଣ ଗଛଟିରୁ 60 ଗ୍ରାମ ପର୍ଯ୍ୟନ୍ତ ନିଅନ୍ତୁ। ସେଥିରେ 2.5 ଲିଟର ପର୍ଯ୍ୟନ୍ତ ପାଣି ଦେଇ ତାକୁ ମଧ୍ୟମ ବା ଅଳ୍ପ ଆଞ୍ଚରେ ଫୁଟାନ୍ତୁ। ପାଣି ମରିଯାଇ 250 ଏମ୍ ଏଲ୍ ପର୍ଯ୍ୟନ୍ତ ରହିଲେ ଓହ୍ଲେଇ ତାକୁ ଥଣ୍ଡା କରନ୍ତୁ। ସେଥିରେ 60 ଏମ୍ ଏଲ୍ ମହୁ ମିଶାଇ ଦିନକୁ 2ଥର ଲେଖା ସେବନ କରନ୍ତୁ। ତାହା ମଧ୍ୟ ଶ୍ୱାସ ରୋଗୀଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। ସାଇନସ୍ରେ ବା ସାଇନୋସାଇଟିସ୍ରେ ଆପଣଙ୍କ ଯଦି ମୁଣ୍ଡ ବିନ୍ଧୁଥାଏ, ତାହେଲେ ଆପଣ ବାସଙ୍ଗ ପତ୍ର ରସକୁ ଡ୍ରପ୍ ଡ୍ରପ୍ କରି ନାକରେ ପକାଇଲେ ସେଥିରୁ ମୁକ୍ତି ପାଇବେ। ଇଏ ତ ଗଲା ଥଣ୍ଡା, ସର୍ଦ୍ଦି, କାଶ, ଶ୍ୱାସ ଆଦି ରୋଗରେ ଆମେ ବାସଙ୍ଗ ଗଛକୁ ବ୍ୟବହାର କରି କ'ଣ ସବୁ ଉପକାର ପାଇପାରିବା। ତାକୁ ଛାଡ଼ିଦେଲେ ଏହାକୁ ଆମେ ଆହୁରି ଅନ୍ୟ କିଛି ରୋଗ ପାଇଁ ମଧ୍ୟ ବ୍ୟବହାର କରିପାରିବା, ଯେମିତିକି ଦାନ୍ତ ରୋଗ। ଯଦି ଦାନ୍ତ ହଲୁଥାଏ ବା ଦାନ୍ତ ବିନ୍ଧୁଥାଏ କିମ୍ବା ଦାନ୍ତରୁ ରକ୍ତ ପଡ଼ୁଥାଏ, ତାହେଲେ ଆପଣ ବାସଙ୍ଗ ଗଛର ପତ୍ରକୁ ଛାଇରେ ଶୁଖାଇ ତାକୁ ଚୂର୍ଣ୍ଣ କରିଦିଅନ୍ତୁ ଏବଂ ସେହି ଚୂର୍ଣ୍ଣରେ ଯଦି ପ୍ରତିଦିନ ଦାନ୍ତ ଘଷିବେ, ତାହେଲେ ଦାନ୍ତର ଏଇସବୁ ସମସ୍ୟା ନିଶ୍ଚୟ ଭଲ ହେବ। ସାଧାରଣତଃ ଲିଭର ପ୍ରୋବ୍ଲେମ୍ ଯୋଗୁଁ ଜଣ୍ଡିସ୍ ହୋଇଥାଏ। ଜଣ୍ଡିସ୍ ହେଲେ ଆପଣଙ୍କର ଚର୍ମ, ଆଖି, ନଖ ସବୁ ହଳଦିଆ ପଡ଼ିଯାଇଥାଏ। ଯଦି ଜଣ୍ଡିସ୍ ହୋଇଥାଏ, ତାହେଲେ ବାସଙ୍ଗ ଗଛର ପଞ୍ଚାଙ୍ଗରୁ 10ରୁ 12 ଗ୍ରାମ ନିଅନ୍ତୁ, ଧନିଆ 10ରୁ 12 ଗ୍ରାମ ନିଅନ୍ତୁ, ହରିଡ଼ା ଚୋପା, ମାନେ ତା ଦେହରୁ ମଞ୍ଜି ବାହାର କରିଦେଇ ସେଥିରୁ 10ରୁ 12 ଗ୍ରାମ ନେଇ ତାକୁ ଏକତ୍ର କୁଟି ଦିଅନ୍ତୁ। ତାକୁ ରାତିରେ ପାଣିରେ ଭିଜାଇ ରଖିଦିଅନ୍ତୁ। ସକାଳେ ଏହାକୁ ଚକଟିକି ତା'ର ରସ ବାହାର କରନ୍ତୁ ଏବଂ ସେଥିରେ କିଛି ମିଶ୍ରି ମିଶାଇ ଯଦି ପିଇବେ ସବୁଦିନ ସକାଳେ, ପ୍ରାୟ 1 ସପ୍ତାହରେ ଜଣ୍ଡିସ୍ ନିଶ୍ଚୟ ଭଲ ହେବ। ଯଦି କୌଣସି କାରଣରୁ ଆପଣଙ୍କର ଘା ଶୁଖୁନଥାଏ, ବହୁତ ଦିନ ଧରି ସେ ଘାଟି କଷ୍ଟ ଦେଉଥାଏ, ତାହେଲେ ଆପଣ ବାସଙ୍ଗ ପତ୍ରରେ ଟିକେ ଘିଅ ମାରି ଦିଅନ୍ତୁ ଏବଂ ତାକୁ ନିଆଁରେ ଟିକେ ସେକି ଦେଇ ସେଇ ପତ୍ରକୁ ଘା ଉପରେ ପଟି ବାନ୍ଧି ଦିଅନ୍ତୁ। ତାହେଲେ ଦେଖିବେ ଘା ଶୀଘ୍ର ଶୁଖିଯିବ। ବାସଙ୍ଗ ପତ୍ରକୁ ବିନା ପାଣିରେ ବାଟି ତା ଦେହରୁ ରସ ବାହାର କରନ୍ତୁ ଏବଂ ଯେତିକି ରସ ନେବେ ତା'ର 2 ଗୁଣ ମହୁ ମିଶାଇ ଦିନକୁ 2ଥର ଲେଖା ଯଦି ପିଇବେ, ତାହେଲେ ଯଦି ବାନ୍ତିରେ ରକ୍ତ ପଡ଼ୁଥାଏ ବା ପରିସ୍ରାରେ ରକ୍ତ ପଡ଼ୁଥାଏ, ତାହେଲେ ତାହା ଭଲ ହୋଇଥାଏ। ତ ବନ୍ଧୁଗଣ, ଜାଣିଲେ ବାସଙ୍ଗ ଗଛଟି କେତେ ଉପକାରୀ। ତେଣୁ ଏହାକୁ ଆପଣ ବାଡ଼ରେ ଲଗାନ୍ତୁ ଏବଂ ଦରକାର ବେଳେ ଏହାକୁ ବ୍ୟବହାର କରି ସେଥିରୁ ଲାଭ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Thanks for watching.